ବଲାଙ୍ଗୀର ଜିଲ୍ଲାରେ ବଢୁଛି ସଂକ୍ରମଣ। ଆକ୍ରାନ୍ତଙ୍କ ସଂଖ୍ୟା ବଢୁଥିବାରୁ ହସ୍ପିଟାଲରେ ରୋଗୀ ଠିକ୍ ଚିକିତ୍ସା ପାଉନଥିବା ଅଭିଯୋଗ ହୋଇଛି, କିନ୍ତୁ ଜନସାଧାରଣ କୋଭିଡ ଗାଇଡଲାଇନ୍ ମାନୁନଥିବା ସହରରେ ଦେଖିବାକୁ ମିଳିଛି। ମହାମାରୀ ପ୍ରତି ସତର୍କ ରହୁନାହାନ୍ତି ଜନତା, ନିୟମ ନ ମାନିବାରୁ 11ଟି ଦୋକାନକୁ ସିଲ୍ କରିଛି ପୋଲିସ। ଜନତା କରୋନା ପ୍ରତି ସଜାଗ ନ ରହି ଦୋକାନଗୁଡ଼ିକରେ ଅଯଥାରେ ଭିଡ଼ ଜମାଇ ଚାଲିଛନ୍ତି ଏବଂ ମାସ୍କର ବ୍ୟବହାର ତଥା ସାମାଜିକ ଦୂରତା ରଖୁନାହାନ୍ତି। ତେଣୁ ବଲାଙ୍ଗୀର ପୋଲିସ 11ଟି ଦୋକାନକୁ ସିଲ୍ କରି ଗାଇଡଲାଇନ୍କୁ ପାଳନ କରିବା ପାଇଁ ନିର୍ଦ୍ଦେଶ ଜାରି କରିଛନ୍ତି।